କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ଥାନା ପିଠାଗୋଳା ଛେଳିଆ ଘାଟି ନିକଟରୁ ଆଠଟି ଗୋରୁ ବୋଝେଇ ପିକ୍ଅପ୍ ଜବତ ହୋଇଛି ଆଠଟି ପିକ୍ଅପ୍ରେ ପ୍ରାୟ ଦେଢ଼ଶହ ଗୋରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଖବର ପାଇ ମିଳିତ କ୍ରମେ ଜିଙ୍ଗିରା ଓ ହରିଚନ୍ଦ୍ରପୁର ବନ ବିଭାଗ ଗାଡ଼ିଟିକୁ ଅଟକାଇଥିଲେ হৰিচন্দ্ৰপুৰ পুলিচ ঘটনাস্থলেৰে পি পিক অপ জবত কৰিছে সূচনা প্ৰকাশ যে ৰবিবাৰ বিলম্বিত ৰাতিৰে কেন্দুঝৰ জিলা তেলকৈ অঞ্চলৰ গোৰু বোধেই আঠ টি পিক বেপূৰ্ৱা ভাৱে বিমলা ফৰেষ্ট চেকপোষ্ট অধিকাৰী মানে গাড়ী পিছা কৰি জিংগিৰা হৰিচন্দ্ৰপুৰ বন বিভাগ অধিকাৰী সূচনা দিছিল সূচনা পাই পিঠাগোৰা কাি ৰাস্তে ঘা নিকটৰু গাড়ী ৰখিবলৈ সক্ষম হৈছিল বন বিভাগ গৰু বোধ আছু ହଡ଼ବଡ଼ରେ ଗାଡ଼ିଟିକୁ ଏକ ଗଛରେ ପିଟି ସେଠାରୁ ଫେରାର ହୋଇଯାଇଥିଲା ଫଳରେ ଗାଡ଼ିରେ କିଛି ବଳଦ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସମସ୍ତ ବଳଦଙ୍କୁ ଉଦ୍ଧାର କରାଯାଇଛି ତେବେ ଏହି ଅଞ୍ଚଳରେ ବାରମ୍ବାର ଗୁରୁ ଚାଳନା ହେଉଥିବା ଘଟଣା ବିବାଦରେ ପଣ୍ଟାପଡ଼ା ପୋଲିସକୁ ସ୍ଥାନୀୟ ଲୋକେ ସୂଚନା ଦେଇଥିଲେ ମଧ୍ୟ ପଣ୍ଟାପଡ଼ା ପୋଲିସର ନିରବତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତେବେ ଉଚ୍ଚ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି କେନ୍ଦୁଝରରୁ ଅଞ୍ଜନ ରାଣାଙ୍କ ରିପୋର୍ଟ ଓଡ଼ିଶା